ତ ଚାଲ ଫ୍ରେଣ୍ଡ, ଆଜି शुरू କରିବା ଇଣ୍ଟରେଷ୍ଟିଂ ଟପିକ୍। प्यारे बच्चों, जो कुछ करना था कर लो, अब्बू आ रहे हैं। ବଲେ ବଲେ ଢାବାରେ ଚାଲୁଥିଲା କ'ଣ ଖଟିଆ ସେବା? ନାରୀ ବି କଣ ହଉଛନ୍ତି କି? ବଲେ ବଲେ ଢାବା ଆଉ ଆମ ଅଭିନେତ୍ରୀ ଏଲିନା ମ୍ୟାଡାମ, ଆଙ୍କ ଭିତରେ କିଛି ସମ୍ପର୍କ ଅଛି କି? ହଁ, ସମ୍ପର୍କ ଅଛି। कहना क्या चाहते हो? ସ୍ୱାମୀ ଯେହେତୁ ଆକୁ ଲିଜରେ ନେଇଥିଲେ, ସେଥିପାଇଁ ସେ ବିବାଦ ଘରକୁ ପଳେଇ ଯାଇଛି। ମାନେ ପୂର୍ବତନ ଏମଏଲଏ ଯିଏ ଅଛନ୍ତି, ସେ ଏଥରକ ଜିତି ନାହାନ୍ତି। ଯେ ବଲେ ବଲେ ଢାବାଟା ତାଙ୍କର ବନ୍ଦ ହେଇଛି, ସେଥିପାଇଁ ତାଙ୍କୁ ଦୁଃଖ ଲାଗୁଥିଲା। ସେଥିପାଇଁ ଦୁଃଖ ଲାଗୁନଥିଲା ଯେ ସରକାର ବଦଳିଗଲା ବୋଲି। ଯଦି ସେ ଜିତିଥାନ୍ତେ, କେବେ ତାଙ୍କୁ ଦୁଃଖ ଲାଗୁନଥାନ୍ତା। ନେଉଳପୁର ପଞ୍ଚାୟତରେ ରୋଡ ସାଇଡରେ ଥିବା ବଲେ ବଲେ ଢାବା ସେ ଲୋକଙ୍କ ଉଦ୍ଦିଷ୍ଟ ପାଇଁ ହେଇଥିଲା ତିଆରି। କାହା ପାଣ୍ଠିରେ? ଏମପି ଆଉ ଏମଏଲଏ ଆଡକୁ ନେଇକିରି ସେ ଘର ତିଆରି ହେଇଥିଲା। अबे साले। ଓଡ଼ିଶାର ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହୁଛନ୍ତି ଆଉ ସେଟା ଲୋକ ବି କହୁଛନ୍ତି, ଏଟା ବି ପ୍ରୁଫ୍ ବି ଅଛି। ଏବେ ଯିଏ ସ୍ଥାନୀୟ, ଏବେ ଯେଉଁ ବିଧାୟକ ଜିତିଛନ୍ତି, ସିଏ ବି ଡାଇରେକ୍ଟ ପ୍ରୁଭ୍ କରିଛନ୍ତି। ଆଉ ସେଟା ଲଟକା ଜାରି ହେବା ପରେ ଘଟଣା ସାମ୍ନାକୁ ଆସିଛି। ବଲେ ବଲେ ଢାବାର ମାଲିକ କିଏ? ଏଲିନା ଏଲିନା ଦାସ କ'ଣ ପାଇଁ ଏ ଘଟଣାରେ ସମ୍ପୃକ୍ତ ହେଉଛନ୍ତି କି? ମାନେ ଏଲିନା ଦାସକୁ ନେଇକିରି ଏତେ ରାଜନୀତି ସରଗରମ କ'ଣ ପାଇଁ? ଏଲିନା ଏଲିନା ଦାସ ହେଉଛନ୍ତି ବିଜେଡିର ଗୋଟେ ସଭାନେତ୍ରୀ, ନାରୀ ନେତ୍ରୀ, ସରି, ନାରୀ ନେତ୍ରୀ ଅଛନ୍ତି, ସେଥିପାଇଁକା ତ। ପୁଣି ସ୍ଥାନୀୟ ଲୋକଙ୍କ ଅଭିଯୋଗ କ'ଣ ନା ଏଲିନା ଦାସଙ୍କ ସ୍ୱାମୀ ସେଠାକାର ବାସିନ୍ଦା ନୁହନ୍ତି, ତାଙ୍କୁ କେମିତି ହସ୍ତାନ୍ତର କରାଗଲା? ଠିକ ଅଭିଯୋଗ ଲୋକମାନେ କରିଛନ୍ତି ସେଟା, ତାଙ୍କୁ କେମିତି ହସ୍ତାନ୍ତର କରାଗଲା? ବିଧାୟକ ଜିତିଲେ ସେ ଚାହିଁଲେ ଯାହାକୁ ଚାହିଁବେ ହସ୍ତାନ୍ତର କରିପାରିବେ, ଏଇଟା ଠିକ ଅଛି। ତାଙ୍କୁ ହସ୍ତାନ୍ତର କଲେ ତାମାନେ ସେ ଆମ ଓଡ଼ିଶାର, କିଛି ଅସୁବିଧା ନାହିଁ। ଏଠୁ ଯାଇକି ଅଲଗା ଜାଗାରେ ବିଜନେସ୍ କରିପାରିବେ, ହୋଟେଲ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୋବ୍ଲେମ ହେଲା କ'ଣ? ସେ ଏମଏଲଏ ଏମପି ଫାଣ୍ଡରେ ଯେହେତୁ ତିଆରି ହେଇଛି, ଲୋକମାନଙ୍କର ଅଭିଯୋଗ ଯେହେତୁ ହେଉଛି, ସେଥିପାଇଁକା ଲୋକମାନେ ତ ଏଇଟା ବି ଅଭିଯୋଗ। ଦିନରେ ହୋଟେଲ, ରାତିରେ ତ ରଙ୍ଗଶାଳା ଚାଲିଥିଲା। ସେ ରଙ୍ଗଶାଳାକୁ ଆସୁଥିଲେ କୋଉମାନେ? ରାଜନେତା, ଖଣି ମାଫିଆ, କିଛି ବିଜନେସ ମ୍ୟାନ ବି ଆସୁଥିଲେ। ସେଠି ଚାଲିଥିଲା କ'ଣ? ପଲଙ୍କ ସେବା। अबे बर्बाद, अबे बर्बाद। ମୁଁ କହୁନି, ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୁହନ୍ତି। ମୁଁ ଆ ଉପରେ ଓପିନିଅନ ରଖୁଛି, ମୋର ମତ ରଖୁଛି। ଇଲିନା ମ୍ୟାଡାମ କାହିଁକି ଏତେ ବିବାଦକୁ ଆସିଲେ? ଯେତେବେଳେ ବିଜେଡି ସରକାର ଗାଦିଚ୍ୟୁତ ହେଲା, ଏଲିନା ମ୍ୟାଡାମ ପୁରା କାନ୍ଦିକିରି, ବର୍ଷାରେ ଭିଜିକିରି, ଝାଳ ନାଳ ଏକାଠି ହେଇକିରି ଭିଡ଼ିଓ ଭିଡ଼ିଓ କରିକିରି ସୋସିଆଲ ମିଡ଼ିଆରେ ପକେଇଥିଲେ। ପୁରା ଅଲଗା ପ୍ରକାର ଛିନଛତ୍ର ସୋସିଆଲ ମିଡ଼ିଆ କରିଥିଲେ। ତାଙ୍କୁ ଲୋକମାନେ ବହୁତ ଖରାପ କମେଣ୍ଟ ଦେଇଥିଲେ, କିଛି ଭାଇ ମାନେ ଭଲ କମେଣ୍ଟ ଦେଇଥିଲେ। ଯେହେତୁ ନବୀନ ସରକାର ଭଲ କାମ କରିଥିଲେ, କିଛି ତାଙ୍କ ସପୋର୍ଟରେ ବାହାରିକି ଭଲ କମେଣ୍ଟ ଦେଇଥିଲେ, କିଛି ଖରାପ କମେଣ୍ଟ ବି ଆସିଥିଲା। ସେଇ ଭିଡ଼ିଓକୁ ନେଇକିରି ଏବେ ଏବେ ବିବାଦ ଘେରରେ ପୁରା ପଳେଇ ଯାଇଛି ବଲେ ବଲେ ହୋଟେଲ। କାହିଁକି ନା ତାଙ୍କ ସ୍ୱାମୀ ଯେହେତୁ ଆକୁ ଲିଜରେ ନେଇଥିଲେ, ସେଥିପାଇଁ ସେ ବିବାଦ ଘରକୁ ପଳେଇ ଯାଇଛି। ଏବେ ଦେଖିବା ରହିଲା, ଏଲିନା ମ୍ୟାଡାମ ଆ ପରେ ଭିଡ଼ିଓ ବନେଇ କହିବେ କି ମୋ ସ୍ୱାମୀଙ୍କର କିଛି ଭୁଲ ନାହିଁ କି ଅମକ ନାହିଁ କି ସମକ ନାହିଁ? କହିବେ କି? କିଛି କହିବେନି। ଲୋକମାନଙ୍କର ଏବେ ଆକ୍ରୋଶର ଶିକାର ହେଇଗଲାଣି ଏଲିନା ମ୍ୟାଡାମ। କ'ଣ ପାଇଁ ଆକ୍ରୋଶର ଶିକାର ହେଲେ ଏଲିନା ମ୍ୟାଡାମ? ସେଠି ସତରେ କ'ଣ ଚାଲୁଥିଲା ରଙ୍ଗଶାଳା, ରଙ୍ଗମହଲ ଚାଲୁଥିଲା କି? ନିହାତି ଭାବେ ଲୋକ ଅଭିଯୋଗ କରି ଚାଲୁଥିବ କିଛି, ମାନେ ତାପରେ ଇଏ ମାନେ ମନା କରୁନାହିଁ, ଚାଲୁଥିବ। ପ୍ରଶାସନ ସେଠି ଲଟକା ଜାରି କରିଛି। ଏ ପ୍ରଶାସନ ଉଚିତ ପଦକ୍ଷେପ ନେଇଛି, ମାନେ ପଡ଼ିବ ପ୍ରଶାସନକୁ। ଲେଟ୍ ହଉ ବରଂ ନିଦ ଭାଙ୍ଗିଛି ପ୍ରଶାସନର। ସେ ହୋଟେଲ ଲଟକା ଜାରି ହେଇଛି। ତାପରେ ସେ ହୋଟେଲ କାହା ପାଇଁ ହେଇଥିଲା? ନେଉଳପୁର ପଞ୍ଚାୟତ ଗ୍ରାମବାସୀ ମାନଙ୍କ ପାଇଁ ହେଇଥିଲା। ସେମାନେ ତାଙ୍କର ବିବାହ ଘର ହଉ କି ବ୍ରତ ଘର ହଉ କି ଯାହା ବି ହଉ, ସେମାନେ ସେଠି କରିପାରିବେ। ସେଠି ଆଗରୁ ମାନେ ସେଠି ଭଡ଼ାକୁ ନେଇକିରି 6000 ଟଙ୍କା ଦେଇକିରି ବିବାହ ବ୍ରତଘର କରିପାରୁଥିଲେ। ଏବେ ସେଠି 65,000 ଟଙ୍କା ହେଲା। ସେଥିପାଇଁ ତ ଲୋକଙ୍କ ବିବାଦକୁ ଆସିଲା। ସେଥିପାଇଁ ତ ଇଲା ମ୍ୟାଡାମ କାନ୍ଦିକିରି କହିଲେ ନା, ଆମ ନବୀନ ସରକାର ହାରିଗଲା, ମତେ ଯେତିକି କଷ୍ଟ ହେଇନଥିଲା, ମାନେ ମୋ ବାପା ମରିଗଲେ ଯେତିକି ମତେ କଷ୍ଟ ହେଇନଥିଲା, କିନ୍ତୁ ନବୀନ ସରକାର ଗାଦିଚ୍ୟୁତ ହେଲେ ତାଙ୍କୁ ସେତିକି କଷ୍ଟ ହେଇଛି। ତମକୁ କ'ଣ ସେତିକି କଷ୍ଟ ହେଇଛି? ସାରା ଓଡ଼ିଶାବାସୀଙ୍କୁ ତ ସେତିକି କଷ୍ଟ ହେଇଛି। ଗ୍ରାଉଣ୍ଡ ଲେଭେଲରେ ଯୋଉ ମାନେ ନେତାମାନେ, ତାଙ୍କୁ କ'ଣ କଷ୍ଟ ହେଇନି? କାହିଁକି କଷ୍ଟ ହେଲା? କିଛି ଲୋକ ତ ଅନ୍ତର୍ଘାତୀ କାମ କଲାରୁ ତ ଆଜି ଗାଦିଚ୍ୟୁତ ହେଲେ। ସେଟା ସେ ଟପିକ ଉପରେ ଆମେ ଯିବାନି। ଆମ ଟପିକଟା ହେଲା ବଲେ ବଲେ ଢାବା ଆଉ ଏଲିନା ମ୍ୟାଡାମ, ଆଙ୍କ ଭିତରେ ସମ୍ପର୍କ କ'ଣ? ସମ୍ପର୍କ ତ ଆପଣ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ, ମୁଁ ତ ପର୍ଟିକୁଲାର କହିସାରିଲାଣି ଯେ ଏଲିନା ମ୍ୟାଡାମ ବିବାଦକୁ ଏଥିପାଇଁ ଆସିଛନ୍ତି। ଆମେ ଚାହିଁବୁ ଏଲିନା ମ୍ୟାଡାମ ଇଏ କିଛି ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଯେମିତି ଆଗରୁ ନବୀନ ସରକାର ଗାଦିଚ୍ୟୁତ ହେଲା ପରେ କହିଥିଲେ, ଏବେ ସେମିତି ଭିଡ଼ିଓ ମାଧ୍ୟମରେ କୁହନ୍ତୁ ଯେ ତାଙ୍କର କିଛି ସମ୍ପୃକ୍ତ ଅଛି କି ନାହାନ୍ତି ସେଥିରେ। ଯେହେତୁ ବିଜେଡିର ଗୋଟେ ନାରୀ ନେତ୍ରୀ ଅଛନ୍ତି, ସେଥିପାଇଁ ତ ବିବାଦ ଘରକୁ ଆସୁଛନ୍ତି ନା। ବାକି ରହିଲା ପ୍ରଶାସନ ଖାଲି ଲଟକା ଜାରି କରିଦେଇକି ତାଙ୍କୁ ହୋଟେଲରୁ କାଢ଼ିଦେଲେ ହବନି। ଯେ ତାକୁ ନେଇକରି ଜନମଙ୍ଗଳ କାର୍ଯ୍ୟକ୍ରମରେ ବିନିଯୋଗ ହେଉଛି କି ପୁଣି ଆଉ କିଏ ବଡ଼ ବଡ଼ିଆ ତାକୁ ନେଉଛନ୍ତି କି ଅଲଗା କ'ଣ ହେଉଛି, ଦେଖିବାର କଥା ରହିଲା। ନେଉଳପୁର ପଞ୍ଚାୟତ ଗ୍ରାମବାସୀ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଅପେକ୍ଷାରେ ରହିଲା। ରହିଲୁ, ଜୟ ଜଗନ୍ନାଥ।